ଟୁକାଟା ଏଇଠି ଥିଲା ଘଣ୍ଟା ହେଲାଣି କୁଆଡେ ଯାଇଛି କେଜାଣି। ଏ ଟୁକା ଇରେ ମାଢିଆ କିରେ ଏଠି ବଗୁଲିଆ ଭଳିଆଟା ଗୀତ ଗାଇକି ନାଚୁଛୁ କାହିଁକି? କିରେ ତୋ ମୁଣ୍ଡ ଫୁଣ୍ଡ କୋଉଠି ମାଡ ହେଇଯାଇଛି ନା କଣ କିରେ? କିଛି ନାହିଁ ମୋ ଜେଜେ, ଗୋଟେ ଖୁସି ତ। କିରେ କି ଖୁସି? କୋଉଠି ଲଟେରୀ ଫଟେରୀ ଲାଗିଛି ନା କଣ ତୋର? ଲଟେରୀ କାଇଁ ଲାଗିବ ମୋ ଜେଜେ? ଏ ଘର ପାଖରେ ବରଯାତ୍ରୀ ଯାଉଥିଲା ତ ଖୁସିରେ ନାଚୁଥିଲି। କିରେ କାହାର ବାହାଘର? ଏଇ ଜଗୁ ଭାଇର ବାହାଘର ପରା ଜେଜେ। କିରେ ସେମାନେ କଣ ତତେ ଡାକିଥିଲେ? କାଇଁ ନାହିଁ ତ। ତାହେଲେ ତୁ କାହିଁକି ଯାଇଥିଲୁ? ଏଥର ମନେ ରଖେ, ବିନା ନିମନ୍ତ୍ରଣରେ କୋଉଠିକି ବି ଯିବାଟା ଭୁଲ, ବୁଝିଲୁ? କଣ ପାଇଁ ଯେ ଜେଜେ? କିରେ ବିନା ନିମନ୍ତ୍ରଣରେ କୋଉଠିକି ବି ଯିବା କଥା ନୁହଁ। ଗଲେ ନିଜର ଆଉ ନିଜ ପରିବାରର ଅପମାନ ହୁଏ, ବୁଝିଲୁ? ଶୁଣ ଜେଜେ, ମୋ ବାହାଘର ବେଳକୁ ତମେ ଜମା ଆସିବନି। କିରେ କାହିଁକି? ତମେ କଣ ମତେ ତମ ବାହାଘରକୁ ଡାକିଥିଲ? ତାହେଲେ ମୁଁ କାହିଁ ତମକୁ ଡାକିବି? କିରେ ଚଗଲାଟାରେ